ଆଜି ଗଛମାନଙ୍କୁ ପୁରା ଭଲ ଭାବରେ ଗାଧେଇ ଦେଇଥିଲି। ଆଉ ମୋର ଏଇ ଛୋଟ ବଗିଚାରେ ଏତେ ସୁନ୍ଦର ଫୁଲକୁ ଦେଖିକିରି ପୁରା ଖୁସି ହେଇଯାଇଥିଲି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଶନିବାର, ଆମର ୱିକେଣ୍ଡ, ୱିକ୍ ଅଫ୍। ତ ସକାଳୁ ସକାଳୁ ପାଗଟା ବହୁତ ଭଲ ଥିଲା ଆଉ ସ୍ୱାମୀଙ୍କର ଅର୍ଡ଼ର ଆସିଯାଇଥିଲା, ଯେଉଁଟା ହେଉଛି ମୁଁ ତାଙ୍କ ପାଇଁ ମଗେଇଥିଲି ଗୋଟେ ଧୋତି। ଆମର ନେକ୍ସଟ ଟ୍ରିପ୍ରେ ଆପଣ ଦେଖିବେ। ଆଣ୍ଡ ତାପରେ ମୋର ଯେତେ ସବୁ ଇନଡୋର୍ ପ୍ଲାଣ୍ଟ ଥିଲା, ତାର ମୁଁ କେୟାର କରିବାକୁ ଚାହୁଁଥିଲି। ତ ମୁଁ ଦେଖିଲି ବହୁତ ସାରା ପତ୍ର ନଷ୍ଟ ହେଇଯାଇଥିଲା। ଟାଇମ୍ ଅଭାବ ଯୋଗୁଁ ମୁଁ ତାଙ୍କୁ ଟିକେ ଟାଇମ୍ ଦେଇପାରୁନଥିଲି। ତ ଗୋଟେ ସ୍ପ୍ରେ ବଟଲ୍ ଧରିକି ତାଙ୍କୁ ପୁରା ଭଲ ଭାବରେ ମୁଁ ଏଠି ଗାଧେଇ ଦେଲି। ଗାଧେଇବାର ମାନେ ହେଉଛି ସେମାନଙ୍କୁ ଆଉ ଟିକେ ଫ୍ରେଶ୍ କରାଇବା, କାରଣ ତାଙ୍କର ପତ୍ର ଉପରେ ଡଷ୍ଟ ଲାଗିଯାଏ। ତ ତାଙ୍କୁ ଟିକେ ଭଲ ଭାବରେ ଗାଧେଇ ସାରିଲା ପରେ ମୋ ମନ ମାନି ନଥିଲା। ବାହାରେ ମୁଁ ଯେଉଁ ଗଛ ଲଗେଇଥିଲି, ଏଠି ମୁଁ କିଛି ପୋଇ ଗଛ, ମାନେ ପୋଇ ଆସିଥିଲା ଘରକୁ, ତାକୁ ଲଗେଇ ଦେଇଥିଲି। ସେଥିରେ ବି ପାଣି ସ୍ପ୍ରେ କଲି। ଆଉ ଏଇ ସୁନ୍ଦର ଫୁଲଟି ଦେଖନ୍ତୁ। ତାପରେ ମନ ମାନି ନଥିଲା, ସବୁ ଯାକି ଫୁଲ ଗଛକୁ ମୁଁ ଆଣିଦେଲି ତଳକୁ, ମୋ ପାଖେ ଯେତିକି ବି ଗଛ ଅଛି। କାରଣ ମୁଁ ସବୁବେଳେ ଭାବେ, ଯେତିକି ରେସ୍ପନ୍ସିବିଲିଟି ଆପଣ ନେଇପାରିବେ, ସେତିକି ଗଛ ହିଁ ରଖନ୍ତୁ। ଅଯଥା ଆସ୍ଥେଟିକ୍ ଭ୍ୟୁ ପାଇଁ ବହୁତ ସାରା ଗଛ ରଖିକିରି ସେମାନଙ୍କର ଯଦି ଆପଣ କେୟାର ନେବା ପାଇଁ ଟାଇମ୍ ନଥିବ, ତାହେଲେ ରଖନ୍ତୁନି। ଏ ପୋଇ ଗଛଟାକୁ ମୁଁ ଲଗେଇଛି ଆଣ୍ଡ ମୋର ବହୁତ ଆଶା ଯେ ଇଏ ବହୁତ ବଡ଼ ହେବ। ତାପରେ ମୁଁ ସେ କର୍ଣ୍ଣରଟାକୁ ଭଲ ଭାବରେ ସଫା କରିଦେଇକି ସବୁ ଗଛମାନଙ୍କୁ ତାଙ୍କ ଜାଗାରେ ରଖିଦେଇଥିଲି। ଆଣ୍ଡ ତାପରେ ବହୁତ ସୁନ୍ଦର ଖରା ବି ଆସିଯାଇଥିଲା। ତ ମୁଁ ଏଠି ପଳେଇଲି, ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଆସିକି ଗୋପାଳର ଭୋଗ ଲଗେଇ ଦେଇଥିଲି। ଆଉ ଶନିବାର ଯେହେତୁ ଥିଲା, ତ ଟିକେ ଲେଟ୍ରେ ତ ମୁଁ ସବୁ କାମ ସାରୁଥିଲି। ତାପରେ ଫୁଲ ଆଣିକିରି ମୁଁ ଏଠି ମା ବୃନ୍ଦାବତୀଙ୍କ ପାଖରେ ପାଣି ଦେଇ ଦେଇଥିଲି। ତାପରେ ଆଜ୍ ୟୁଜୁଆଲ୍ ଘରେ ପୂଜା କରିସାରିଲା ପରେ ତାପରେ ଦେଖିଥିଲି ପାଗଟା ବହୁତ ହିଁ ସୁନ୍ଦର ଲାଗୁଥିଲା। କିନ୍ତୁ ଦେଖିଲି ଯେ ତୁଳସୀ ଗଛରେ ମଧ୍ୟ, ମାଙ୍କ ଗଛରେ ମଧ୍ୟ ବହୁତ ସାରା ଡଷ୍ଟ ଲାଗିକି ଅଛି। ତ ତାଙ୍କୁ ବି ଭାବିଲି ଯେ ଆଜି ଭଲ ଭାବରେ ଗାଧେଇ ଦେବି। ତାଙ୍କୁ ବି ଭଲ ଭାବରେ ସ୍ପ୍ରେ କରିକି ଗାଧେଇ ଦେଲି। ଆଣ୍ଡ ତାପରେ ମୋ ଗୋପାଳକୁ ଧରିକିରି ମୁଁ ଏଠି ଆସିକି ପହଞ୍ଚି ଯାଇଥିଲି। ଏତେ ସୁନ୍ଦର ପବନ ହେଉଥିଲା ଆଉ ମୁଁ ଜାଗାଟାକୁ କ୍ଲିନ୍ କରିଦେଲା ପରେ ଆହୁରି ବଢ଼ିଆ ଲାଗୁଥିଲା। ଏଇ ଭିତରେ ଖରା ବି ଆସିଯାଇଥିଲା। ତ ଆମେ ଦୁଇ ଜଣ ବହୁତ ଭଲ ଭାବେ କିଛି ସମୟ ସେଠି ସ୍ପେଣ୍ଡ କରିଥିଲୁ। ୱିକେଣ୍ଡରେ ଆକ୍ଚୁଆଲି ମୋର ହେଉଛି ଗୋଟିଏ ରୁଲ୍ ଯେ ନୋ ରୁଲ୍। ବହୁତ ହିଁ ଲେଜି, ବହୁତ ହିଁ ସ୍ଲୋଲି ମୁଁ କାମ କରେ। ଆପଣମାନେ କୁହନ୍ତୁ, ଆମେ ଏବେ କେଉଁ କାର୍ଟୁନ୍ ଦେଖୁଛୁ? ମୋର ତ ଇଏ ବହୁତ ହିଁ ଫେଭରେଟ୍। ଆଉ ଆପଣମାନଙ୍କର ୱିକେଣ୍ଡ କେମିତି ଆପଣ ପ୍ଲାନ୍ କରନ୍ତି, କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।